କ'ଣ? ଏ ଛୋଟ ପିଲାଟି କିଏ? ଜଗନ୍ନାଥ ମହାପ୍ରଭୁଙ୍କ ସେବା କାହିଁକି କରୁଛନ୍ତି, ଏହା ଜାଣିବା ପାଇଁ ଏହି କାହାଣୀ ଶୁଣନ୍ତୁ। ସ୍ନାନ ପୂର୍ଣ୍ଣିମାରେ 108 କଳସରେ ସ୍ନାନ କରିବା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ 15 ଦିନ ପାଇଁ ଜ୍ୱରରେ ପୀଡ଼ିତ ହୋଇଥାନ୍ତି। ଯେତେବେଳେ ମହାପ୍ରଭୁ ଅସୁସ୍ଥ ହେଲେ, ଗୋପାଳ ବହୁତ ଚିନ୍ତିତ ହୋଇଗଲା। ସେ ତାଙ୍କ ମାଙ୍କୁ ପଚାରିଲା, ମା, ମୋ ସଖାଙ୍କୁ କ'ଣ ହେଲା? ମା କହିଲେ, ଅରେ, ସେ ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିଥିବାରୁ ତାଙ୍କୁ ଜ୍ୱର ହୋଇଛି। ଗୋପାଳ ପଚାରିଲା, ସେ କେବେ ଭଲ ହେବେ? ମା କହିଲେ, 15 ଦିନରେ ଠିକ୍ ହୋଇଯିବେ। ଗୋପାଳ ଭାବିଲା, ମନ୍ଦିରରେ ଠିକ୍ ଭାବରେ ଚିକିତ୍ସା ହେଉନାହିଁ ବୋଧେ। ମୁଁ ଯେଉଁ ଔଷଧ ଖାଏ, ସେଇ ଔଷଧ ମୋ ସଖାକୁ ଦେଲେ ସେ ଶୀଘ୍ର ସୁସ୍ଥ ହେବେ। ସେ ତାଙ୍କ ମାଙ୍କୁ ପଚାରିଲା, ମା, ତୁମେ ଯେଉଁ ଔଷଧ ମୋତେ ଦେଉଛ, ସେଗୁଡ଼ି କେମିତି ବନାଯାଏ? ମା କହିଲେ, ତୁ ଏହା ଜାଣି କ'ଣ କରିବୁ? ଗୋପାଳ କହିଲା, ମୋ ସଖା ଅସୁସ୍ଥ, ତାଙ୍କୁ ଦେବି। ମା ତାଙ୍କ ନିର୍ଦ୍ଦୋଷତାକୁ ଦେଖି ସମସ୍ତ ଔଷଧ ଓ ଜଡ଼ିବୁଟିର ବିବରଣୀ କହିଲେ। ଗୋପାଳ ଜଙ୍ଗଲକୁ ଦୌଡ଼ିଗଲା ଜଡ଼ିବୁଟି ଖୋଜିବାକୁ, କିନ୍ତୁ ଛୋଟ ଥିବାରୁ ସେ ଜଡ଼ିବୁଟି ଚିହ୍ନି ପାରୁନଥିଲା। ସେ ଜଙ୍ଗଲରେ ବସି କାନ୍ଦିବାକୁ ଲାଗିଲା, ନିଜ ପାଇଁ ନୁହେଁ, କିପରି ମହାପ୍ରଭୁ ସୁସ୍ଥ ହେବେ ସେଥିପାଇଁ। ସେତେବେଳେ ନାରଦ ମୁନି ବ୍ରାହ୍ମଣ ରୂପେ ଆସି ପଚାରିଲେ, ହେ ବାଳକ, ତୁମେ କାହିଁକି କାନ୍ଦୁଛୁ? ଗୋପାଳ ସବୁ କଥା କହିଲା। ନାରଦ ମୁନି ସବୁ ଜଡ଼ିବୁଟି ଏକ ଟୋକେଇରେ ଭରିଦେଇ ଗୋପାଳକୁ ଦେଲେ। ଗୋପାଳ ଖୁସିରେ ଘରକୁ ଫେରିଗଲା। ସେ ଜଡ଼ିବୁଟି ଗୁଡ଼ିକୁ ଚୂର୍ଣ୍ଣ କରି ମନ୍ଦିରକୁ ଗଲା, କିନ୍ତୁ ନିୟମ ଅନୁଯାୟୀ 15 ଦିନ ପାଇଁ ମନ୍ଦିର ବନ୍ଦ ଥିଲା। ସେଠାରେ ଗୋପାଳକୁ ପ୍ରବେଶ ମିଳିଲା ନାହିଁ। ଦୁଃଖିତ ହୋଇ ସେ ଗଛ ତଳିଲା, ହଁ, ତୁମେ ମୋ ପାଖକୁ କାହିଁକି ଆସିବ? ମନ୍ଦିରରେ ତୁମର ଭଲ ସେବା ହେଉଛି ନା? ଏମିତି ପ୍ରେମର କଥା ଶୁଣି ମହାପ୍ରଭୁ ନିଜେ ପ୍ରକଟ ହେଲେ ଏବଂ କହିଲେ, ଚାଲ, ମୁଁ ତୋ ଘରକୁ ଯିବି। ଗୋପାଳ ତାଙ୍କୁ ଘରକୁ ନେଇ ସକାଳ ସନ୍ଧ୍ୟା ସେବା କରିଲା। ଏତେ ପ୍ରେମ ଦେଖି ମହାପ୍ରଭୁଙ୍କ ଆଖିରୁ ଲୁହ ଝରିଲା। ସେ କହିଲେ, ଟିକେ ବିଶ୍ରାମ କର। ଗୋପାଳ କହିଲା, ମୋ ସଖା ସୁଖୀ ହେଲେ ସେଇ ମୋର ବିଶ୍ରାମ। ମହାପ୍ରଭୁ ତାକୁ ଆଲିଙ୍ଗନ କରି କହିଲେ, ଲୋକମାନେ ମୋ ପାଖରୁ ଧନ ଚାହାନ୍ତି, କିନ୍ତୁ ଭକ୍ତମାନେ ମୋର ସୁଖ ଚାହାନ୍ତି। ଏପଟେ ମନ୍ଦିରରେ ସେବାୟତମାନେ ଦେଖିଲେ ମହାପ୍ରଭୁଙ୍କ ଆଖିରୁ ଲୁହ ବହୁଛି। ମହାପ୍ରଭୁ କହିଲେ, ତୁମେ ଭାବୁଛ ତୁମେ ସେବା କରୁଛ, କିନ୍ତୁ ସତ୍ୟ ସେବା ସେ ବାଳକ କରୁଛି। 15 ଦିନ ପରେ ପ୍ରଭୁ ସୁସ୍ଥ ହୋଇ ମନ୍ଦିରକୁ ଫେରିଲେ। ଲକ୍ଷ୍ମୀ ଦେବୀ ପଚାରିଲେ, ଆପଣ କୁଆଡ଼େ ଯାଇଥିଲେ? ମହାପ୍ରଭୁ କହିଲେ, ମୋ ଭକ୍ତଙ୍କ ଇଚ୍ଛା ପୂରଣ କରିବାକୁ। ଏବେ ପ୍ରଶ୍ନ, 15 ଦିନରେ ହିଁ କାହିଁକି ସୁସ୍ଥ ହେଲେ? ଏହା ଜାଣିବା ପାଇଁ 500 ବର୍ଷ ପଛକୁ ଯିବାକୁ ପଡ଼ିବ।